କେତେବେଳେ ଟ୍ରାଫିକ୍ ପୋଷ୍ଟରେ ତ କେତେବେଳେ ଦୋକାନ ଦୋକାନ ବୋଲି ଆଉ କେତେବେଳେ ରାସ୍ତା ମଝିରେ ପିକେ ରୋଲ୍ ଏବେ ଚର୍ଚ୍ଚାରେ ରାଉରକେଲାରେ ଯିଏ ରହିଛନ୍ତି ଉତ୍ତମ କୁମାର ତାଣ୍ଡି ତାଙ୍କର ଏକ୍ଚୁଆଲ୍ ଘର ହେଉଛି ବରଗଡ଼ ଡିଷ୍ଟ୍ରିକ୍ଟରେ କିନ୍ତୁ ସେ ଏବେ ରାଉରକେଲାରେ ଯେହେତୁ ବାସିନ୍ଦା ଆଉ ପଶ୍ଚିମ ଓଡ଼ିଶାରେ ସବୁ ଜାଗା ବୁଲି ବୁଲି ସେ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି କିଭଳି ଭାବେ ହେଲମେଟ୍ ପିନ୍ଧିବେ ଗଛ ଲଗାଇବେ ପ୍ରାକୃତିକ ସମ୍ପଦକୁ କିଭଳି ଭାବେ ରକ୍ଷା କରିବେ ତା ନେଇ ସେ ନିଜ ଜୀବନକୁ ପୁରାପୁରି ଭାବେ ଉତ୍ସର୍ଗ କରିଦେଇଛନ୍ତି ଯୁବ ବୟସରେ ତାଙ୍କର ଏଭଳି ଯେଉଁ ପ୍ରଶଂସନୀୟ କାର୍ଯ୍ୟ ସମସ୍ତଙ୍କୁ ସ୍ତବ୍ଧ କରିଛି ଆମ ସହିତ ଅଛନ୍ତି ସେ ପ୍ରଥମେ ତାଙ୍କୁ ମୁଁ ସ୍ୱାଗତ କରିବି ଅର୍ଗସ୍ ନ୍ୟୁଜ୍କୁ ତାଙ୍କଠୁ ହିଁ ଶୁଣିବା ଏଇ ତାଙ୍କର ଏଇ ଯେଉଁ ପିକେ ରୋଲ୍ ପଛରେ କ'ଣ ରହିଛି ତାଙ୍କର ଜୀବନ କାହାଣୀ ଆଉ କାହିଁକି ସେ କାହାଣୀକୁ ବାଛିଲେ ସେ ଏବେ ତାଙ୍କୁ ସେଇ ପ୍ରଶ୍ନ ତାଙ୍କ ମୁହଁରୁ ହିଁ ଆମେ ଜାଣିବା ତେବେ ପ୍ରଥମେ ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଏଇ ଯେଉଁ ପିକେ ରୋଲ୍ ଆପଣ କରୁଛନ୍ତି ଆଉ ସବୁଆଡ଼େ ବୁଲି ବୁଲି ଖରା ବର୍ଷା ଶୀତ ଆପଣ କେତେବେଳେ ଟ୍ରାଫିକ୍ ପୋଷ୍ଟ କେତେବେଳେ ରାସ୍ତା ମଝିରେ କେତେବେଳେ ଲୋକଙ୍କ ମଝିକୁ ଯାଇ ବିଭିନ୍ନ ଜାଗାରେ ଆପଣ ଏଇ ରୋଲ୍ରେ ମୁଁ ଦେଖୁଛି କାନ୍ଧରେ ବେକରେ ରେଡ଼ିଓ ମୁଣ୍ଡରେ ହେଲମେଟ୍ ୟା ପଛରେ କ'ଣ ରହିଛି କାହାଣୀ ପ୍ରଥମେ ତ ଏ ପିକେ କ୍ୟାରେକ୍ଟର ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିଲା ସମସ୍ତେ ବହୁତ ପସନ୍ଦ କରିକି ବହୁତ ମାତ୍ରାରେ ସେଲ୍ଫି ଆର୍ ଭିଡ଼ିଓ ଗୁଡ଼ାକ ବି ନେଇକି ସୋସିଆଲ୍ ମିଡ଼ିଆରେ ଅପଲୋଡ଼ କରିଥିଲୁ ଆଉ ସେଇଟା ବହୁତ ଭାଇରାଲ୍ ହୋଇସାରିଛି ଏଇ ମୁଁ ଭାବିଲି କି ଏତେ ଲୋକ ମୋତେ ପ୍ୟାର ଦେଉଛନ୍ତି ଏତେ ଲୋକ ମୋତେ ସପୋର୍ଟ କରୁଛନ୍ତି ତ ମୁଁ କାହିଁକି ଏଇ କ୍ୟାରେକ୍ଟରରେ ଗୋଟେ ସମାଜ ପାଇଁ କାହିଁକି ଗୋଟେ ମେସେଜ୍ ନ ଦେବି ଗୋଟେ ସୋସିଆଲ୍ ମେସେଜ୍ ହଁ ଆର୍ ସୋସିଆଲ୍ ଆୱାରନେସ୍ ପାଇଁ କିଛି ଗୋଟେ କାହିଁକି କରିବିନି ସେଇ ମୋଟିଭ୍ ନେଇକି ମୁଁ ଚାଲିଲି ଆଉ ଏଇ ସଡ଼କ ସୁରକ୍ଷା ଯେଉଁ ମୁଁ କରୁଛି ସେଇ ପଛରେ ମୋର କାହାଣୀ ଅଛି ଗୋଟେ ମୋର ପର୍ସନାଲି ଅଛି ମୋର ଛୋଟ ଭାଇଟା ଗତ ବର୍ଷ ଯେଉଁ ଲାଷ୍ଟ ଇୟର୍ ସେଇ ମାନେ ସାଙ୍ଗମାନଙ୍କ ସହିତ କୁଆଡ଼େ ଯାଇଥିବ ସେ ପଦ୍ମନାଭ ଇଞ୍ଜିନିୟରିଂ କଲେଜରେ ବିଟେକ୍ କରୁଥିଲା ମୋ ଛୋଟ ଭାଇଟା ତା ନାଁ ହେଉଛି ଅଭିଷେକ ତାଣ୍ଡି ସେ ଏମିତି ତା ଯାଉଥିଲା ବେଳେ ତା'ର କୌଣସି ସାଙ୍ଗ ସହିତ ସେ ପଡ଼ିଯାଇଥିଲା ତ ତା'ର ମୁଣ୍ଡରେ ବାଜି ଯାଇଥିଲା ସେ ହେଲମେଟ୍ ପିନ୍ଧିନଥିଲା ତ ସେଇ ହେଲମେଟ୍ରେ ବାଜିଯିବା ବେଳେ ତାପରେ ସେ ବି ଜାଣିପାରିଲାନି ଆଉ ଆମେ ବି ମାନେ ଜାଣିପାରିଲୁନି କି ଏମିତି କିଛି ହେଇଥିବ କହିକି ଆଉ ସେ ଲୁଚେଇଲା ଘରେ ବି କହିଲାନି ଅଚାନକ ତା'ର ମୁଣ୍ଡଟା ମାନେ ପେନ୍ ହେଲା ଆଉ ବିହୋସ ହେଇଗଲା ଯେତେବେଳେ ବିହୋସ ହେଇଗଲା ତାପରେ ଆମେ ମେଡ଼ିକାଲ ନେଲୁ ମେଡ଼ିକାଲ ନେଲୁ ବେଳେ ସେଠି ବ୍ରେନ୍ଟା ଡେଥ୍ ହେଇଯାଇଥିଲା ତ ସେଟା ମୁଁ ଏବେ ସେଥିଲାଗି ମୁଁ ଟିକେ ଇମୋସନାଲି ମାନେ ମୁଁ ହେଇକି ମାନେ ଚାହିଁଲି କି ସମାଜ ପାଇଁ ଗୋଟେ ଏଇ ମେସେଜ୍ଟା ଦେବି ଆଉ ଏଇ ମାନେ ହଁ ହେଲମେଟ୍ ପିନ୍ଧନ୍ତୁ ନିଜ ଜୀବନ ରକ୍ଷା କରନ୍ତୁ କାହିଁକି ମୁଁ ମୋର ଭାଇକୁ ନିଜ ଭାଇକୁ ହରେଇଛି ମୁଁ ଏବେ ଚାହୁଁନି କି କେହି ବି ମାନେ ଏଇ ମାନେ କାହାରି ବି ମାନେ ମା ଭଉଣୀ ଯେତେ ଅଛନ୍ତି ଛୁଆ ପିଲାମାନେ ନିଜର ବାପାଙ୍କୁ ନିଜର ଭାଇକୁ କେହି ବି ମାନେ ଏମିତି ହରାନ୍ତୁ ନାହିଁ ନିଶ୍ଚିତ ଭାବେ ବହୁତ ଭଲ କଥା ଆଉ ଗୋଟେ ଜିନିଷ ଆପଣ ଏଇ ଯେଉଁ ପିକେ ରୋଲ୍ କରୁଛନ୍ତି କିମ୍ବା ଏଇ ଯେଉଁ ବୁଲି ବୁଲି ଯେଉଁ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି ଏଥିପାଇଁ ଆପଣଙ୍କର ମୂଳ ବ୍ୟବସାୟ କ'ଣ ଏଥିପାଇଁ ଆପଣଙ୍କୁ ସମୟ ବି ଦେବାକୁ ପଡ଼ୁଛି ବିଭିନ୍ନ ମାନେ କାମ କରିବାକୁ ପଡ଼ୁଛି ଆପଣଙ୍କର ଏକ୍ସପେନ୍ସେସ୍ ମଧ୍ୟ ରହୁଛି ଖର୍ଚ୍ଚ ମଧ୍ୟ ରହୁଛି ତ ଆପଣ କେମିତି ଏକୁ ସବୁ କେମିତି ଆଡ଼ଜଷ୍ଟ କରୁଛନ୍ତି ସବୁ କରିବାକୁ ପଡ଼ୁଛି ଏଇଟା ବହୁତ ମାନେ ଖର୍ଚ୍ଚ ତ ହେଉଛି ଏଇ ପିକେ କ୍ୟାରେକ୍ଟର କରିବା ପାଇଁ ସବୁ ଜିନିଷ କିଣିବାକୁ ପଡ଼ିଲା ବହୁତ ମୋତେ ଆରେଞ୍ଜ କରିବାକୁ ପଡ଼ିଲା କିଛି ମାନେ ସବୁ ଜିନିଷ ଯେମିତିକି ହେଇଗଲା ଆଇଲେନ୍ସ କିଣିବାକୁ ପଡ଼ିଲା ତାପରେ ହେଲମେଟ୍ ଏଇଟା ହେଲମେଟ୍ ଗୋଟେ ଜଣଙ୍କ ପାଖରେ ମୁଁ ଦେଖିଲି କି ହଁ ମୁଁ ଆଗେ ପ୍ରଥମେ ତ ଗୋଟେ ବ୍ଲାକ୍ କଲର୍ର ହେଲମେଟ୍କୁ ଆଣିକି ତାକୁ ପ୍ୟାଣ୍ଟ ଫ୍ୟାଣ୍ଟ କରିକି ମାନେ ଇଏ କରିଥିଲି ତ ଦେଖିଲି ସେଇଟା ସେତିକି ମଜା ଲାଗୁନି ଅର୍ଜିନାଲ ଲାଗୁନି ତ ତାପରେ ମୁଁ ଦେଖିଲି ଜଣଙ୍କ ପାଖରେ ଅଛି ତ ମୋର ନିଗାଟା ସେଠି ଗଲା ଆଉ ମୁଁ ତାଙ୍କୁ ବହୁତ ରିକ୍ୱେଷ୍ଟ କଲି କି ହେଲମେଟ୍ଟା ମୋତେ ଦିଅନ୍ତୁ ଆଗେ ସେ ମାନୁନଥିଲେ ପରେ ତାପରେ ମୁଁ ତାଙ୍କୁ ନୂଆ ହେଲମେଟ୍ କିଣିକି ବ୍ଲୁ କଲର୍ର ତାଙ୍କୁ ଦେଇଦେଲି ତାପରେ ସେ ମାନିଗଲେ ତାପରେ ଏ ରେଡ଼ିଓ ପଛରେ ବି ବହୁତ କାହାଣୀ ଅଛି ଏ ରେଡ଼ିଓଟା ମୁଁ ଗୋଟେ ଦିନ ପାଇଁ ଜଣଙ୍କଠୁ ଆଣିଥିଲି ସେ ମୋତେ ଦେଇଥିଲେ ଗୋଟେ ଦିନ ପାଇଁ ପଇସା ଦେଇକି ଆଣିଥିଲି ତ ସେ କହିଲା କି ମୋତେ ଦରକାର ସେ ରେଡ଼ିଓଟା ମୋତେ ଦେ ତ ମୁଁ ତାକୁ ରିଟର୍ନ କରିଦେଇଥିଲି ତ ତାପରେ ଏଇଟା ମୁଁ ଆମ ନିଜ ଗାଁକୁ ଗଲି ଏବେ ତ ରେଡ଼ିଓ ଜମାନା ଖତମ ହୋଇଗଲାଣି ରେଡ଼ିଓ ମିଳିବା ବହୁତ ମୁସ୍କିଲ ହଁ ତ ମୁଁ ଗାଁକୁ ଯାଇକି ବରଗଡ଼କୁ ସେଠି ଗାଁ ଗାଁ ବୁଲିଲି ଆଉ ଦେଖିଲି କେଉଁଠି ରେଡ଼ିଓ ଅଛି କେଉଁଠି ରେଡ଼ିଓ ଅଛି ସମସ୍ତଙ୍କଠୁ କହିଲି ତାପରେ ଗୋଟେ ଜାଗାରେ ମୋତେ ରେଡ଼ିଓଟା ମିଳିଲା ତ ସେଇ ରେଡ଼ିଓ ଏଇ ରେଡ଼ିଓକୁ ସେ ଜାଣିଗଲା କି ଏଇ ପିକେ କ୍ୟାରେକ୍ଟର ପାଇଁ ନେଉଛି ତ ସେଥିପାଇଁ ସେ ଦାମ୍ଟା ବଢ଼େଇଦେଲା ଶ୍ୱଶୁରା ହଁ ଆଉ ମୋତେ କହିଲା କି 1500 ନ ଦେଲେ ମୁଁ ଦେବିନି
ତାକୁ ମଜବୁର ମୁଁ 1500 ଟଙ୍କା ଦେଇକି ଏଇ ଫମ୍ପାଟା କିଛି ନାହିଁ ଭିତରେ ସେ ଫମ୍ପା ରେଡ଼ିଓକୁ ମୁଁ ଆଣିଲି। ଦରକାର ଅଛି ମୋତେ ରେଗୁଲାର କାମ ପଡ଼ିବ ଏଇ କ୍ୟାରେକ୍ଟରରେ କହିକି ମୁଁ ସେଇଟା କିଣିକି ତାଠୁ ଆଣିଲି। ନିଶ୍ଚିତ ଭାବେ ଆପଣଙ୍କୁ ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି, ଏଇ ଯେଉଁ ପିକେ କ୍ୟାରେକ୍ଟର ଆପଣ କରୁଛନ୍ତି, ଯେଉଁ ସଚେତନତା ବାର୍ତ୍ତା ଦେଉଛନ୍ତି, କେଉଁ ଷ୍ଟାଇଲରେ ଆପଣ ଦେଉଛନ୍ତି ଆଉ କ'ଣ ସଚେତନତା ବାର୍ତ୍ତା ଦେଉଛନ୍ତି ଆପଣଙ୍କ ମୁହଁରୁ ମୁଁ ଶୁଣିବା ପାଇଁ ଚାହିଁବି। ନମସ୍କାର, ମେରା ନାମ ହେ ଉତ୍ତମ ଟାଣ୍ଡି। ଆପ୍ ଲୋକ ଛୋଟା ପିକେ, କୋଇ ସମ୍ବଲପୁରିଆ ପିକେ, କୋଇ ଓଡ଼ିଆ ପିକେ, ପିକେ ଲାଇଟ ଏସବ ଲୋକ ମତଲବ ସବ କହି ହମକୁ ଏସେ ପ୍ୟାର ଦେଇ ରହେ ହେଁ, ତୋ ହମ ଇସି ନାମ ସେ ଜାନେ ଯା ରହେ ହେଁ, ଠିକ ହେ। ତୋ ହମ ଇ ଗୁଲାମେ ରିସର୍ଟ କରନେ ଖାତିର ଆଟ ରହି ହଁ, ଆର ଅଚାନକ ଦେଖା ଆତେ ହି ହମାର କା ଉଲକମ ହୁଆ, ଶ୍ୱଶୁର ହମାର ରିମୁଟବା ହି ଲେ ଗିଆ ହୁଁ, ଆର ଜବ ତକ ହମାର ରିମୁଟବା ନାହିଁ ମିଲେଗା ହମ ଆପଣ ଘର ନହିଁ ଯା ପାଏଗା, ଆର ହମ ଜବ ରିମୁଟବା ମିଲେଗା ତୋ ରିମୁଟବା ଦବାଏଗା ତୋ ଉହାଁ ସିଗ୍ନାଲ ମିଲେଗା ହଁ, ନେଟୱର୍କ ଉହାଁ କା ଓ ଗଲା କା ସୋଚେଗା କି ଏ ଗଲା ଡେଞ୍ଜର ଗୋଲା ହେ ହମାର ମୁରା ଗିଆ ଆଜ୍ଞା ଏସା ସୋଚେଗା, ଇସିଲିଏ ହମକୁ ହମାର ରିମୁଟବା ଚାହିଁ ପ୍ରଭୁ, ହମକୁ ହମାର ରିମୁଟବା ଡିଲାଇଡ଼ ପ୍ରଭୁ ଡିଲାଇଡ଼ ହଁ, ଆର ସବି ଆର ଜବ ତକ ହମାର ରିମୁଟବା ନାହିଁ ମିଲରା ହେ ତୋ ହମ ସୋଚେ କି ଇ ଗୋଲା କା ଲୋକ ସବ ହେଲମେଟବା ନାହିଁ ଲଗା ରହା ହେ ହୁଁ, ଆର ପେଡ଼ ପୌଧ କାଟତେ ଯା ରହା ହେ ହୁଁ, ଆର ଯାହା ତାହା ଇଧର ଉଧର ସବ ଫେକତେ ଯା ରହା ହେ ହଁ, କଚରା କରତେ ଯା ରହା ହେ ତୋ କାହାଁ କ୍ୟୁ ନା ହମ ଏଇ ଜବ ତକ ହମାର ରିମୁଟବା ନାହିଁ ମିଲ ରହା ହେ ତବ ତକ ହମ କୁଛ ସୋସିଆଲ ମେସେଜ ହେଁ ସମାଜ କୁ କୁଛ ଆୱାରନେସ କରିଦେ ହଁ, କୁଛ ମେସେଜ ଦେ ଦେ ହୁଁ, ସଚେତନ କରିଦେ କି ଏସବ ନା କରେ, ଘର ସେ ନିକଲତେ ସମୟ ହେଲମେଟବା ଜରୁର ଲଗାଏ ହୁଁ, ଆର ହମ ୟେଲୋ କଲର କା ହେଲମେଟବା ଲଗାଏ ହେଁ ତାକି ଦୂର ସେ ଫୋକସୁଆ ମାରେଗା ଶଶୁରା ହୁଁ, ଇଏ ବହୁତ ବଢ଼ିଆ କଲର ହେ ଦୂର ସେ ଫୋକସୁଆ ମାରତା ହେ ହୁଁ, ଇସିଲିଏ ସବକୁ ହମ ହେଲମେଟବା ଲଗା କି ସୂଚିତ କରନା ଚାହତେ ହେଁ କି ଆପ ହେଲମେଟବା ଲଗାଏ। ଦେଖିଏ ଆପ ଘର ସେ ନିକଲେ ରହେଗେ କହିଁ ମାର୍କେଟ ହେଁ, କହିଁ ଅଫିସ କହିଁ ବି ଆପ ଗଏ ରହେଗେ, ଭଗବାନ ନା କରେ କି ଆପକା ସାଥ ସଡ଼କ ଦୁର୍ଘଟଣା ହୋଇଯାଏ ହେଁ, ଭଗବାନ ନା କରେ ଅଗର ହୋ ଗିଆ ତ ସୋଚିଏ ଆପକା ତ ଟିକେଟ କନଫର୍ମ ହୋଇଯାଏଗା, ଆପ ତ ଚଲେ ଯାଏଗେ ଉହାଁ ହୁଁ, ଲେକିନ ଆପକେ ଯେଉଁ ବାଲ ବଚ୍ଚା ହେଁ ହେଁ ମାଁ ବାପ ହେ ଉନକା କ୍ୟା ହୋଗା ହୁଁ, ଆପ ଯେଉଁ ମାଁ ବାପ ଆପକୁ ଯେଉଁ ପୈଦା କିଏ ହେଁ ଆପକା ଉନକା ବୁଢ଼ାପା କା ସାହାରା ହୋଗେ ସୋଚେ ହେଁ, ଓ କ୍ୟା ହୋଗା ବଚ୍ଚୋ କା ଭବିଷ୍ୟ କ୍ୟା ହୋଗା ହୁଁ, ବିନା ମାଁ ବାପକେ ସୋଚେ ହେଁ ଜରା, ତ ଇସିଲିଏ ହେଲମେଟ ପହନିଏ ମେରେ ଲିଏ ନା ସହି ଲେକିନ ଆପଣ ଜାନକେ ଲିଏ ଆପଣ ପରିବାରକେ ଲିଏ ହେଲମେଟ ଜରୁର ପହନେ ହୁଁ, ଆର ପେଡ଼ ପୌଧା ଲଗାଇଏ, ପେଡ଼ ଲଗାନେ ସେ କ୍ୟା ହୋଗା କି ହମାର ଆମର ଇ ଗୋଲାକା ପେଡ଼ ପୌଧା ଲଗାନେ ସେ ଅକ୍ସିଜେନ ମିଲେଗା ହୁଁ, ପେଡ଼ ପୌଧା ରହନେ ସେ ଥଣ୍ଡା ହାୱା ମିଲେଗା ଛାଇ ମିଲେଗା ଛାୟା ହୁଁ, ତ ଇସିଲିଏ ଆର ଯେଉଁ ଫଲ ଫ୍ରୁଟ ମିଲ ରହା ହେ ଆମ ମିଲ ରହା ହେ ହେଁ ଆପେଲ ମିଲ ରହା ହେ ସବୁ କାଁ ସେ ଆଏଗା, ପେଡ଼ୱା ଲଗାଏଗେ ତବି ତ ହୁଁ, ତ ଇସିଲିଏ ପେଡ଼ ଲଗାଇଏ, ପେଡ଼ ଲଗାନେ ସେ ବର୍ଷା ହୋଗା ନେଟୁ ପାଣି କାହାଁ ସେ ମିଲେଗା ହୁଁ। ନିଶ୍ଚିତ ଭାବେ ଆପଣ ଯେଉଁ ଏ କାମ କରୁଛନ୍ତି ବହୁତ ସ୍ୱାଗତଯୋଗ୍ୟ କାମ, କିନ୍ତୁ ଏଥିପାଇଁ ଆପଣଙ୍କୁ କିଛି ସରକାରୀ କିମ୍ବା ପ୍ରଶାସନିକ ସ୍ତରରେ କିଛି ମିଳିଲାଣି, ସହାୟତା ମିଳିଲାଣି? ନାଇଁ ନାଇଁ ନାଇଁ, ହମକୁ କୁଛ କ'ଣ କହି କୁଛ ନାଇଁ ଦିଆ ହେ ନା ସରକାର ହମକୁ ଇଏ ମିଲା ହେ, ଇଏ ଆପଣା ଖାତିର ହମ ଲୋକକେ ଖାତିର କର ରହେ ହେଁ, ଯେ ହମ ସୋଚେ ହେଁ କି ଯେଉଁ ଲୋକ ମାନ ହମକୁ ସବ ପ୍ୟାର ଦେ ରହେ ହେଁ ହେଁ, ଇତନା ଯେଉଁ ପ୍ୟାର ଉନକା ମିଲ ରହା ହେ ଇତନା ସପୋର୍ଟ କର ରହେ ହେଁ, ତ କ୍ୟୁ ନା ହମ ଇଏ ଏହି କ୍ୟାରେକ୍ଟର ସେ ଲୋକକୁ କୁଛ ସୋସିଆଲ ଆୱାରନେସ ଦେ, ଏହି ମୋଟିଭ ଲେକେ ହମ ରୋଡ଼ ରାଷ୍ଟ୍ରମେ ଉତରକେ ସବକୁ ସୂଚିତ କର ରହେ ହେଁ, ସବକୁ ସଚେତନ କର ରହେ ହେଁ କି ହେଲମେଟ ଲଗାଇଏ, ପେଡ଼ ପୌଧା ଲଗାଇଏ ହଁ, ଆର ଆପଣ ଆସପାସ ସଫାଇ ରଖିଏ ହୁଁ, ସର୍ବଶିକ୍ଷା ଅଭିଯାନ ହଁ ସର୍ବ ମତଲବ ସ୍ୱଚ୍ଛ ଭାରତ ଅଭିଯାନ, ସଡ଼କ ସୁରକ୍ଷା ହୁଁ, ରୋଡ଼ ସେଫ୍ଟି ହଁ, ବୃକ୍ଷରୋପଣ ସବ ଇଏ ମେ ଆୱାରନେସ ଲୋକ ତକ ପହଞ୍ଚାନା ଚାହତା ହୁଁ ଆର ପହଞ୍ଚା ରହା ହୁଁ, ଇସକେ ପ୍ରତି ମେରେ କୋ କୁଛ କୋଇ ଲୋକ ସୋଚତେ ହୋଗେ କି ଇନକୋ ପଇସା ଉସା ଦେତା ହୋଗା ସବ କହି ଯେ ଇସିଲିଏ କର ରହା ହେ, ଇଏ ନାହିଁ, ଇଏ ହମ ସମାଜ ସେବା କେ ଲିଏ ଏକ ବି ପଇସା ନାହିଁ ଲେ ରହେ, ଇଏ ଯେଉଁ ମେରା ହେ ଖୁଦକା ପ୍ରତି ହେ ହଁ, ଷ୍ଟେଜ ଶୋ ଯେଉଁ ଯେଉଁ ଇଏ ସବ ହୋଟା ହେ ଯେ ବୁଲାତେ ହେଁ ଓ ସବ ମେ ଲେତେ ହେଁ, କାହିଁକି ହମକୁ ଆମର ପେଟ ଭିତରେ ଚଲେଗା ନା ଜି ହଁ, ତ ହମ ସମାଜ ସେବା କେ ଲିଏ କୁଛ ବି ଏକ ପଇସା ବି ହମ ଡିମାଣ୍ଡ ନାହିଁ କରତେ ହେଁ ନାହିଁ ଚାର୍ଜ କରତେ ହେଁ।
निश्चित भाव ये हूँ स्वागत योग्य कम गोटे पैसा बिना पैसा रे निज खर्च रे से समाज सेवा करुचंती आ समाज को दौंती सचेतनतार बार्ता ये थिले उत्तम कुमार तांडी जे संबलपुरिया पिके भाव परिचित बा छोटा पिके भाव परिचित आउ ये आमिर खान का स्टाइल ले बा पिके रोल ले एबे सड़क सुरक्षा सचेतनता बार्ता किंबा गछ काट गछ केमती न कटा जीव परिवेश केमती सुरक्षित रहइब से बार्ता तो विभिन्न सचेतनता बार्ता दौंती केतेबेले रास्ता कडरे तो केतेबेले रास्ता मझिरे आउ केतेबेले लस्सी दुकान ने तो केतेबेले अन्यान्य अन्यान्य जगार विभिन्न जगार रही सड़क विभिन्न सचेतन बार्ता दौंते कि एपर्यंत कौन सरकारी सहायता प्रशासनिक स्तर से कौन प्रकार सहायता मिलनी जदि आग को प्रोत्साहन कर प्रोत्साहित तबे निश्चित भाव ये जो छोट कलाकार रही उत्तम कुमार तांडी से जो सचेतनता बार्ता को लोक मेरे पहुँचे पारे आउ लोक बुझे लोक बुझेबार सक्षम हो पारे किभली भाव परेश सुरक्षित रखा कि सड़क सुरक्षा व दुर्घटना हेलमेट पिंधि निजक रक्षा कर राउरकेलार कैमरा पर्सन रविदास को समय अमीरंजन परिडा अर्गस न्यूज़।